ସ୍ୱୟଂ ସେବକ ସୈନିକ କେବେ କାନ୍ଦେନି, ସହିବାର ଗୋଟେ ସୀମା ଥାଏ, ସେ ସୀମା ଅତିକ୍ରମ କଲା, ସେଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ କୂଅ ତିଆରି ହେଲା। 30 ବର୍ଷ ବନାମ 5 ବର୍ଷିଆ ଟିକେଟ୍, କେଉଁଟା ବଡ଼ ଥିଲା ଆପଣଙ୍କ ପାଇଁ? ଠିକ୍ ଢଙ୍ଗରେ ପାର୍ଟି ବୁଝିପାରିଲାନି, ସେଇଟା ମୋ ପାଇଁ ବଡ଼ କଷ୍ଟ ଥିଲା। ରାଜ୍ୟ ବିଜେପି ଜଣଙ୍କ ପକେଟ୍ରେ ଅଛି, କାହା ପକେଟ୍ରେ ଅଛି? ଦୁର୍ଯ୍ୟୋଧନ ଧର୍ମେନ୍ଦ୍ର ପ୍ରଧାନଙ୍କର ପକେଟ୍ରେ ଅଛି, ଏ କଥାକୁ ମୋତେ ସ୍ପଷ୍ଟ କରିବାକୁ ପଡ଼ିବ। ଆହୁରି ମହାଭାରତରେ ଆପଣଙ୍କର ଚରିତ୍ରଟା କ'ଣ? ଯୁଧିଷ୍ଠିରଙ୍କର ଯେଉଁ ପକ୍ଷକୁ ଯାଇଛି, ସେ ପକ୍ଷ ନିର୍ଣ୍ଣୟ କରିବ ଆଗାମୀ ଦିନରେ ମୋର ପକ୍ଷ କ'ଣ ହେବ। ଆପଣ ଭାବିଲେ ଯେ ନବୀନ ପଟ୍ଟନାୟକଙ୍କର ବଡ଼ ହୃଦୟ ଅଛି? ବିଗତ 19 ବର୍ଷ ଭିତରେ ମୁଁ ଅନୁଧ୍ୟାନ କରୁଥିଲି ଶାହଙ୍କର ମିଶନ 120। ଧର୍ମେନ୍ଦ୍ର ବାବୁ ଏଟାକୁ ପୂରଣ କରିପାରିବେ? 20 ପାଇବାର ଅଛି, ଆଉ 120 କହିଲେ ଲୋକ ଆମକୁ କ'ଣ କହିବେ, ପାଗଳା କହିବେ ନା ନାହିଁ? ଏଥର ଫେସ୍ ଟୁ ଫେସ୍ରେ ବିଜେଡି ନେତା ସୁଭାଷ ଚୌହାନ ଶନିବାର ରାତି 10:30 ମିନିଟ୍ରେ ସହ ପ୍ରାୟୋଜକ ସ୍ପାଇସ୍ ଅଫ୍ ମସାଲା କୋଲ୍ଡ ଡ୍ରିଙ୍କ।